ମେହୁଲ ସହିତ ଯେତେବେଳେ ବଜାରକୁ ଯାଇ ବହିଟି କିଣିକି ଆଣିଥିଲୁ, ସେ ବହିଟି ଥିଲା ଅଜାଇ ଗପ। ପ୍ରଥମ ଗପ ତ ମୁଁ ଶୁଣେଇଥିଲି, ଦ୍ୱିତୀୟ ଗପଟି ଚାଲ ଶୁଣିବା। ଦ୍ୱିତୀୟ ଗପଟି ହେଉଛି ବୁଢ଼ୀ ଓ ତାର କୁକୁଡ଼ା। ଗୋଟିଏ ବଗିଚାରେ ଜଣେ ବୁଢ଼ୀ ରହୁଥିଲା। ବଗିଚାରେ କାମ କରିବା ପାଇଁ ବହୁତ ଚାକର ବାକର ଥିଲେ। ସେମାନଙ୍କୁ ସକାଳୁ ଉଠାଇ ବୁଢ଼ୀ କାମ କରାଏ। ବୁଢ଼ୀର ଗୋଟିଏ କୁକୁଡ଼ା ଥାଏ। କୁକୁଡ଼ା ଭୋରୁ ଡାକିଲେ ବୁଢ଼ୀର ନିଦ ଭାଙ୍ଗିଯାଏ ଏବଂ ସେ ଚାକରମାନଙ୍କୁ ଉଠାଏ। ଚାକରମାନେ ଭାବିଲେ କୁକୁଡ଼ା ଭୋରୁ ବୁଢ଼ୀକୁ ଉଠାଉଛି ବୋଲି ବୁଢ଼ୀ ସିନା ତାଙ୍କୁ ସବୁ ଉଠାଇ କାମରେ ଲଗାଉଛି, କୁକୁଡ଼ାକୁ ମାରିଦେଲେ ବୁଢ଼ୀ ତାଙ୍କୁ ସକାଳୁ ଆଉ ଉଠାଇ ପାରିବ ନାହିଁ। ଏହା ଭାବି ସେମାନେ କୁକୁଡ଼ାକୁ ଦିନେ ମାରିଦେଲେ। କୁକୁଡ଼ାର ଡାକ ନ ଶୁଣିବାରୁ ବୁଢ଼ୀ ଆଉ ସକାଳୁ ଉଠି ପାରିଲା ନାହିଁ। ତେଣୁ ସେ ଦିନ ଯାକ ଶୋଇଲା ଓ ରାତିରେ ଚାହିଁ କରି ରହିଲା। ରାତିରେ ଯେତେବେଳେ ଦରକାର ହେଲା, ବୁଢ଼ୀ ଚାକରମାନଙ୍କୁ ଉଠାଇଲା। ରାତି ଅଧରେ ବାରମ୍ବାର ଉଠି ଚାକରମାନଙ୍କର ଅବସ୍ଥା ବହୁତ ଖରାପ ହୋଇଗଲା। ତେଣୁ କୁହାଯାଇଛି, ନ ବୁଝି ନ ସୁଝି କାମ କଲେ ନିଜର ଅନିଷ୍ଟ ହୋଇଥାଏ। ଗପ କେମିତି ଲାଗିଲା?